ପବିତ୍ର ସ୍ୱାଧୀନତା ଦିବସ ବା ମେଘୁଆ ମେଘୁଆ ଅଗଷ୍ଟ 15ରେ ସକାଳୁ ସକାଳୁ ମୁଁ ଉଠି ଗାଧେଇ ପାଧେଇ ଚିକଣ ଚାକଣ ହେଇ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ପାଇଁ ଗୋଟେ ବଡ ସାଇଜିଆ ଗାତଟେ ଖୋଳିସ୍। ଆଉ ଜିତୁ ଭାଇ ଆମର ବହୁତ କଷ୍ଟରେ ସକାଳୁ ସକାଳୁ ନିଦରୁ ଉଠି ଆସି ଆମ ପାଖରେ ପହଞ୍ଚି ଯାଇସ୍। ଆଉ ରାଜା, ମୁଁ, ଜିତୁ ଭାଇ, ବାବୁ, ଗଣେଶ ମିଶି ଆମର ମିଶନ ପତାକା ଉତ୍ତୋଳନର ପ୍ରସ୍ତୁତି ଆରମ୍ଭ କରିସ୍। ଆଉ ବାଉଁଶରେ ବାନ୍ଧିବା ପାଇଁ ଗୋଟେ ଚୁଡ଼ି ଦରକାର ଥିବାରୁ ଜିତୁ ଭାଇ ତା ମାଣ୍ଡୁରେ ଗୋଟେ ସୁନା ଚୁଡ଼ି ଆଣି ଆମକୁ ଦେଇସ୍। ଇରୋପ, ଇଏ ତ ସୁନା ନୁହଁ ଶଳା, 10 ଟଙ୍କିଆ ଚୁଡ଼ିଟା। ଆଉ ବାଉଁଶରେ ଚୁଡ଼ିକୁ ସହିସରେ ବାନ୍ଧି ଆମ ସମସ୍ତଙ୍କର ପ୍ରିୟ ତ୍ରିରଙ୍ଗା ପତାକାକୁ ଅତି ସୁନ୍ଦର ଭାବେ ପୁରା ଭଲକି ବନ୍ଧାବନ୍ଧି କରିସ୍। ଆଉ ସକାଳୁ ସକାଳୁ ସମସ୍ତଙ୍କ ବାରିରୁ ଚୋରି ଆଣିଥିବା ସୁନ୍ଦର ସୁନ୍ଦର ଫୁଲ ସବୁକୁ ପତାକା ରଖି ପୁରା ସହିସରେ ବାନ୍ଧିସ୍। ଆଉ ଜିତୁ ଭାଇଙ୍କ ଭୟଙ୍କର ଆଇଡିଆରେ ଆମେ ପତାକା ବାନ୍ଧି ବାଉଁଶକୁ ପୁରା ସହିସରେ ପୋତାପୋତି କରିସ୍। ଜିତୁ ଭାଇ କିଛି କାମ କରିନଥିବାରୁ ଗଣେଶ, ଜିତୁ ଭାଇ ମିଶି ଚାରିପଟେ ଓଳିଆଳି କରି ସଫା କରି ହାଲକେକି ଟିକେ ବ୍ଲିଚିଂ ପାଉଡର ପକେଇସ୍। ଆଉ ତାପରେ ମୁଁ ମୁରୁଜ ସାହାଯ୍ୟରେ ଆମ ସମସ୍ତଙ୍କର ପ୍ରିୟ ଆମ ଭାରତ ମାନଚିତ୍ର ଆଙ୍କିସ୍। ଆଉ ଜିତୁ ଭାଇ ଆମର ଟିକେ ଷ୍ଟାଇଲ ମାରି ମତେ କହିଲା, "ମୁନ୍ନା, ତୋ କାମ ନୁହଁ, ତୁ ଖାଲି ଦେଖ ମୁଁ କେମିତି ପୁରା ଭୟଙ୍କର ମାନଚିତ୍ର କରିସ୍।" ଆଉ ତାପରେ ମୋଠୁ ମୁରୁଜ ଛଡେଇ ନେଇ ସାଙ୍ଗେ ସାଙ୍ଗେ ଜିତୁ ଭାଇ ଆମର ଗୋଟେ ନଙ୍ଘା ମାନଚିତ୍ରଟେ ପୁରା ସହିସରେ ଆଙ୍କି ଦେଇସ୍। ଆଉ ବାବୁ କହିଲା, "ଶଳା, ତମେ ଯଦି ଭାରତ ମାନଚିତ୍ର ଆଙ୍କିସ୍, ଆଉ ମୁଁ କଣ ଛାଡ଼ିସ୍? ମୁଁ ବି ଶ୍ରୀଲଙ୍କା ମାନଚିତ୍ର ଆଙ୍କିସ୍।" ଆଉ ତାପରେ ଆମ ହରଚଣ୍ଡୀ ସ୍କୁଲର ସବୁ ପିଲାମାନେ ଆସି ଆମ ପାଖରେ ପହଞ୍ଚିଗଲେ। ଆଉ ଶହୀଦ ମହାପୁରୁଷ ମାନଙ୍କ ନିମନ୍ତେ ପିଲାମାନଙ୍କର ଜୟ ଜୟକାର ଧ୍ୱନିରେ ଗାଁ ସାରା ପୁରା କମ୍ପି ଉଠୁଥିଲା। ଶୁଣିବାକୁ ପୁରା ମସ୍ତ ଲାଗିସ୍। नेताजी सुभाष चंद्र बोस की जय! नेताजी सुभाष चंद्र बोस की जय! महात्मा गांधी की जय! महात्मा गांधी की जय! जय जवान, जय किसान! जय जवान, जय किसान! ଆଉ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁରୁଜନ ମାନଙ୍କ ଉପସ୍ଥିତିରେ ଆମ ପ୍ରଧାନ ଶିକ୍ଷକ ପତାକା ଉତ୍ତୋଳନ କଲେ। ଆଉ ତାପରେ କୁନି କୁନି ପିଲାମାନେ ମିଠା ମିଠା ସ୍ୱରରେ ଅତି ସୁନ୍ଦର ଭାବେ ଜାତୀୟ ସଙ୍ଗୀତ ଗାନ କଲେ। ଆଉ ସେଇ ଜାତୀୟ ସଙ୍ଗୀତ ଶୁଣି ସତରେ ଆମେ ଭାରତୀୟ ବୋଲି ପୁରା ପ୍ରାଉଡ ଫିଲ୍ ହୁଇସ୍। ଆଉ ତାପରେ ବବୁ, ରାଜା, ଜିତୁ ଭାଇ, ଗଣେଶ ମିଶି ସବୁ ପିଲାମାନଙ୍କୁ ପୁରା ଶହେ ଶହେରେ ବିସ୍କୁଟ ବାଣ୍ଟିସ୍। ଆଉ ମୁଁ କଣ ଛାଡ଼ିସ୍? ବିସ୍କୁଟ ବାଣ୍ଟିବା ସମୟରେ ମୁଁ ଲୁଚେଇକି ଗୋଟେ ଗୋଟେ ବିସ୍କୁଟ ଖାଇଦେଇସ୍। ଆଉ ବର୍ଷା ଯୋଗୁଁ ଆମ ଗାଁ ରାସ୍ତାରେ ଗୋଟେ ସୁନ୍ଦର ନଈ ଥିବାରୁ ଆମ ଆପିଲା ସ୍କୁଲର କୁନି କୁନି ପିଲାମାନେ ସେ ନଈ ପାରି ହେଇ ଆମ ପାଖକୁ ନେଇ ଆସିପାରିସ୍। ଆଉ ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗିସ୍। ଆଉ ଆମେ କଣ ଛାଡ଼ିସ୍? ବାଇକରେ ବିସ୍କୁଟ ନେଇ ନଈ ପାର ହେଇ ଆମ ଗାଁ ସ୍କୁଲକୁ ଯାଇ ସବୁ କୁନି କୁନି ପିଲାମାନଙ୍କୁ ପୁରା ଶହେ ଶହେରେ ବିସ୍କୁଟ ବାଣ୍ଟିସ୍। ଆଉ କୁନି କୁନି ପିଲାମାନଙ୍କ ସହିତ କିଛି ସମୟ ବିତେଇଥିବାରୁ ସତରେ ଆମକୁ ବହୁତ ଖୁସି ଲାଗିସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍? ଭିଡ଼ିଓ ଭଲ ହେଇଥିଲେ ଲାଇକ୍ କରିସ୍, ସବସ୍କ୍ରାଇବ୍ କରିସ୍।